ଟିକେ ଆମେ ଟିକେ ଭିତର ମେକାନିଜିମ୍ ଜାଣିବାକୁ ଚାହୁଁଛୁ ଆଜ୍ ଏ କର୍ପୋରେଟର ୟୁ ମଷ୍ଟ ହାଭ୍ ଦ୍ୟାଟ୍ ଇନଫର୍ମେସନ୍ସ ବର୍ତ୍ତମାନ ଯେଉଁ 7ଟା ହେଲା ବେଳକୁ ଇଏ ତ କଟକ ଗୋଟେ ଯେଉଁ ଭୈରବୀ ଚିଲଉଛି ଆଉ ଗଳି ଗଳିରେ ପଶିକି ଯେଉଁ ସଫାସୁତୁରା କରୁଛି ଏତେ ସଫାସୁତୁରା ହେଉଛି ଏତେ ଗୀତ ବାଜୁଛି କଟକର ଅବସ୍ଥା ସେଇ ମିଳିମିଳା ସେଇ ଜଣ୍ଡି ସେଇ କାଛୁକୁଣ୍ଡିଆ ରହୁଛି କାରଣ କ'ଣ ଭାବୁଛନ୍ତି? ଆର କାରଣ କ'ଣ ମୁଁ ଯୋଉଟା ମୋର ଏକ୍ସପିରିଏନ୍ସ ଏ ଯେଉଁ ସାନିଟେସନ୍ ଇଟ୍ସ ଏ ସାନିଟେସନ୍ ପାର୍ଟ ସାନିଟେସନ୍ରେ ରେସ୍ପନ୍ସିବିଲିଟି କେହି ଗୋଟେ ସିରିୟସଲି ନାହିଁ ଥାର୍ଡ଼ ପାର୍ଟିକୁ ଦେଇ ଦିଆଯାଇଛି ଏଜେନ୍ସି ନେଇଯାଇଛି ଏଜେନ୍ସି ଯେଉଁଠି ଆମର 30ଟା ଲୋକ ଦରକାର ସେଠି 15ଟା ଲୋକ କାମ କେମିତି ହେବ ଗୋଟେ ଲୋକ ମାନେ ଡବଲ କାମ କେବେ ବି କରିପାରିବନି ମ୍ୟାନ୍ ପାୱାର ସର୍ଟେଜ ମେଟେରିଆଲ ସର୍ଟେଜ ମୁଁ ତ ଆସିକି 4 ବର୍ଷ ଆମର ପାଖାପାଖି ହେଲାଣି ଯେଉଁଟାକି ବ୍ଲିଚିଂ ପାଉଡର ଥରେ ବୋଧେ 4 ବର୍ଷରେ ଦେଇଥିବେ ମାନେ ଆପଣ ଜଣେ କର୍ପୋରେଟର ଆପଣଙ୍କୁ 4 ବର୍ଷରେ ଥରେ ବ୍ଲିଚିଂ ପାଉଡର ଦିଆହେଉଛି ଆମକୁ ନୁହଁ ମାନେ ସେ ୱାର୍ଡରେ ଥରେ ବୋଧେ 1 କି 2 ବର୍ଷ ଦିଆହେଇଥିଲା ଯେଉଁଟାକି ବହୁତ ପାଟିତୁଣ୍ଡ ପରେ ଆଉ ଏ ଯେଉଁ ସୁଇପିଂ ମେଟେରିଆଲ ଲାଇକ୍ ଝାଡୁ ହେଇଗଲା ଗାଣ୍ଡୁଆ ହେଇଗଲା ଆଉ ଗୋଟେ ଗାଡ଼ି ହ୍ୟାଣ୍ଡ ଟ୍ରଲି ଯୋଉଟା ମାନେ ସୁପରଭାଇଜର ଯିଏ ଅଛି ତା ପକେଟରୁ ସେ ରିପେୟାର କରୁଛି ପକେଟରୁ ତାକୁ ଏଜେନ୍ସି ଦଉନି ବାଧ୍ୟ କାମ କରିବାକୁ ଏତେ ଅବ୍ୟବସ୍ଥା ଭିତରେ ଥିବା ମ୍ୟୁନିସିପାଲିଟି ତାର ସୁପରଭିଜନ କିଛି ନାହିଁ ଇଟ୍ସ ଏ ଲ୍ୟାକ୍ ଅଫ୍ ସୁପରଭିଜନ ଯଦି ସୁପରଭିଜନ ଠିକ୍ ଥାନ୍ତା ସୁପରଭିଜନ ରେସ୍ପନ୍ସିବିଲିଟି ମେୟର ସିଏମସି କମିଶନର କର୍ପୋରେଟର ଖାଲି ସେଇ ସୁପରଭିଜନ ଆମେ କରୁଛୁ ଆମେ କାହାକୁ କହିବୁ ଏଜେନ୍ସିକୁ ଡାଇରେକ୍ଟ କହିଲେ ଆଜ୍ଞା କହିବେ କି ପଇସା ମାଗୁଛି ସେ ପାଇଁ କାମ ଯୋଉଟା ପ୍ରାକ୍ଟିକାଲ ସତ କଥା କହୁଛି ଗ୍ରାଉଣ୍ଡ ଲେଭଲ କିଏ ପଇସା ମାଗିବ ମୁଁ ଏବେ ଯଦି ଏଜେନ୍ସିକୁ କିଛି କହିବି କି ଏ କାମ ଠିକରେ ହଉନି परसेप्शन आसीबो कि कॉर्पोरेटर पैसा पाइनी बोली कହୁଛି एटा गोटे मेंटालिटी हे जाइछि किंतु मु जेतडे पचारुछि ताले तारो आंसर कोन ना हां हां गया देखुछु हमें करूछु आज्ञा तारो सॉल्यूशन नाही सब बडे हां करि दबा हां देखि दबा ओडिया उठुछि लेट रे उठुछि किंतु ओडिया उठिया पई जो जिंस स्वीपर ओळौचंती झाड़ू दरकार गांडुआ दरकार हैंड ट्रॉली अछि तंकर सेटा दरकार एगुरा पहुँचुनी।